ଆମେ ଅଧଘଣ୍ଟା ହେଲାଣି ଛିଡ଼ା ହେଇଛୁ, ବାବୁ ଭାଇ ଆସିଲେ ଦେଖା କରିବୁ ଯିବୁ ବୋଲି, ଆଉ ବହୁତ ଦିନର ଇଏ ଗୋଟେ ସପ୍ତାହ 8 ଦିନ 10 ଦିନ ହେଇଗଲାଣି ଚାଲିଛି ଏ ପାଲା, ତାଙ୍କୁ ଆମେ ଏତିକି କହିବୁ ତାଙ୍କର ଜନ୍ମଦିନରେ ଆଜି ହାପି ବାର୍ଥଡେ, ଆଉ ସେ କେମିତି ତାଙ୍କ ଘରକୁ ଫେରି ଆସନ୍ତୁ ଏତିକି କହିବୁ କାମନା କରୁଛୁ। ମୁଁ ବାବୁ ସାହେବଙ୍କୁ ଭେଟ କରିବା ପାଇଁ ଆସିଛି, ଯେ ପାଇବି ଯଦି ସେଲ୍ଫି ଟିକେ ନେବି ଭାବୁଛି, କିନ୍ତୁ ହେଇପାରିବନି ପୋଲିସ ଅଛନ୍ତି ଏପଟେ, ନେଇପାରିବେନି ବୋଧେ। ଆଉ ପ୍ରଥମତଃ ବାବାଙ୍କୁ ଆଜି ହାପି ବାର୍ଥଡେ ପ୍ରଥମେ, ତାପରେ ଏଇ ଯେଉଁ କେସ୍ ହେଇଛି ଆମେ ଜାଣିକି ଆସିଛୁ, ସେ ଆଜି କ'ଣ ତ ପୋଲିସ ତାଙ୍କୁ ପଚରାଉଚରା କରିବେ, ଯାହା ବି ଏସବୁ ଜିନିଷର ସମାଧାନ ହେଇଯିବା ହିଁ ଭଲ, ସମାଧାନ ହେଇଯିବା ହିଁ ଭଲ, କାରଣ ବଲିଉଡ଼ର ସୁପରଷ୍ଟାର ବାବାଇ ମାନେ ଓଡ଼ିଶା ଲୋକ ସବୁ ତାଙ୍କୁ ଅପେକ୍ଷା କରିଛନ୍ତି କେମିତି ସେ କେସ୍ ଯଥାଶୀଘ୍ର ମାନେ ମ୍ୟୁଚୁଆଲ ହେଇଯିବା, କମ୍ପ୍ରମାଇଜ୍ ହେଇଯିବାଟା ଭଲ। ବାବୁସାନଙ୍କର କେମିତି କ'ଣ ଭଲରେ କେମିତି କାମ ସରୁ, ତାଙ୍କର ଆଜି ବାର୍ଥଡେଟା, ବହୁତ କିଛି ଶୁଭେଚ୍ଛା ଜଣାଉଛୁ। ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଚାଲୁ, ବାବୁସାନ କେମିତି ଜଲ୍ଦି ଆସନ୍ତୁ, ସେତିକି ହେଲା ଆମ ଠାକୁରଙ୍କର ଜୟ ଜଗନ୍ନାଥଙ୍କର ଆଶୀର୍ବାଦ, ସେତିକି ହେଲା ଭରସା କରିଛି। ମୁଁ ତାଙ୍କୁ ବହୁତ ବଡ଼ ଫ୍ୟାନ୍ ଆକ୍ଚୁଆଲି। ତାପରେ ତାଙ୍କ ଯେଉଁ କେସ୍ ଡିସ୍ପ୍ୟୁଟ୍ ହେଇଥିଲା ପ୍ରକୃତି ମିଶ୍ର ସହିତ ଡିସ୍ପ୍ୟୁଟ୍ ଚାଲିଥିଲା, ସେଇଟା ସଲ୍ଭ ହେଇଯିବା ପାଇଁ ସେମାନେ ବୋଧେ ଆସିଥିବେ, ଆଉ ମୁଁ ଚାହୁଁଛି ତାଙ୍କ ସଲ୍ଭ ହେଇଯାଉ ବି, ପୁଣି ଫିଲ୍ମକୁ ଆସନ୍ତି, ରିଲିଜ୍ କରନ୍ତି, ଆଉ ସେ ଚାଲିବନି ସେମିତି ତାଙ୍କ ପ୍ରୋବ୍ଲେମ୍ ସବୁ। ବାବୁସାନଙ୍କ ପାଇଁ ଆସୁଛୁ, ତାଙ୍କ ଜନ୍ମଦିନ ଶୁଭେଚ୍ଛା ଜଣାଉଛୁ, ତାଙ୍କର ପରିବାର ପୁଣି ଆଉ ଥରେ ଫେରିପାରନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଶୁଭେଚ୍ଛା ତାଙ୍କ ଘରକୁ ଯାଇକି ଜଣେଇଥାନ୍ତେ, ଆପଣ ଥାନା ସାମ୍ନା କରିଛନ୍ତି, ଗୋଟେ ପଟେ ତାଙ୍କର ଜନ୍ମଦିନ, କିନ୍ତୁ ଗୋଟେ ଜନ୍ମଦିନରେ ଆସିକି ଥାନାରେ ଜେରା ହେଉଛନ୍ତି, ଏଇଟା କେମିତି ଦେଖୁଛନ୍ତି? ନା ଏଇଟା ତ ଯାହା ବି ଘଟିଗଲା, ସିଏ ତ ସମୟ ବେଳା ଚକ୍ର, କେତେବେଳେ କାହା ହାତରେ କ'ଣ, କେହି କିଛି କହିପାରିବେନି। ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। କଣ୍ଠା ତ ଜାଣିବା ରହିଛି ଯେ କ'ଣ ଫଇସଲା ହେଉଛି, ବଟ୍ ଆମର ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ମୁଁ ଚାହୁଁଛି ପୁଣି ଆଉ ଥରେ ଯେମିତି ଥିଲା ବାବୁସାନଙ୍କ କ୍ରେଜ୍ ସେଇଭଳିଆ ରହୁ, ଆଉ ତାଙ୍କ ଜଗନ୍ନାଥଙ୍କ ପାଖକୁ ଏତିକି ଗୁହାରି କରିବି, ତାଙ୍କ ଦୁଇ ଜଣଙ୍କ ଫ୍ୟାମିଲି ଭଲରେ ରୁହନ୍ତୁ, ଭୁଲ ମଣିଷ ମାତ୍ରରେ ହୁଏ, ଏଇଟା ଦେଖନ୍ତୁ ଫିଲ୍ମ ଲାଇନ୍ରେ ସବୁ ବଲିଉଡ଼ ହଉ, ହଲିଉଡ଼ ହଉ, ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ସେମିତି ରୁହେ, ବଟ୍ ଦୁଇ ଜଣଙ୍କୁ ଦୁଇ ଜଣ ସୀମା ଭିତରେ ରହିବାର ଥିଲା, ଆଉ ଏତିକି ଆଶା କରିବି ଆଜି ବାବୁସାନଙ୍କ ବାର୍ଥଡେ, ହାପି ବାର୍ଥଡେ ଟୁ ୟୁ। ଆପଣଙ୍କୁ ଓଡ଼ିଶା ଚାହୁଁଛି, ଦେଖନ୍ତୁ ଦୁଇ ଜଣ ଆମର କ୍ରାଉଡ଼ ପ୍ଲେୟର ହିରୋ ଅନୁଭବ ବାବୁସାନ, ଅନୁଭବଙ୍କର ବି କିଛି ଦିନ ପୂର୍ବରୁ ଆମେ ଶୁଣିବା ପାଇଁ ତ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ବାବୁସାନ ତ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଫ୍ୟାନ୍ସ ବି ଚାହୁଁଛନ୍ତି, ଦୁଇ ଜଣ ଫିଲ୍ମ ଏମିତି ଦଶହରା ହିଟ୍ ହଉ, ତାଙ୍କର ଦମନକୁ ମୁଁ ଚାହୁଁଛି ଆହୁରି ଭଲ, ଗୋଟେ ଭଲ ଷ୍ଟୋରୀ ଟ୍ରେଲର ବି ଦେଖିଲି, ତ ଲୋକ ତାଙ୍କୁ ନିହାତି କ୍ଷମା କରିଦେବେ, ଏଇଟା ଏମିତି ହୁଏ। ପ୍ରକୃତି ବି ସେ ବି ଗୋଟେ ଭଲ ଆର୍ଟିଷ୍ଟ, ଆଉ ଜଷ୍ଟ ଏଇଟା ଯାହା ହେଲା ହେଇଗଲା, ଏମିତି ଭୁଲ କରନ୍ତୁ, ଠାକୁରଙ୍କ ପାଖରେ ନିଜ ଫ୍ୟାମିଲି ପାଖରେ ଭୁଲ ମାଗନ୍ତୁ, ଏମିତି ଭୁଲ ନ ହଉ, ଦୁଇ ଜଣ ଆମେ ପୁଣି ଦୁଇ ଜଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ବାବୁସାନ ଅନୁଭବ ସବୁ ସେପଟେ ବାବୁସାନଙ୍କ ପତ୍ନୀ ଆସିକି କେସ୍ଟା ପ୍ରତିହାର କରିଦେବା ଉଚିତ, ଯେହେତୁ ସମାଧାନ ହେବା ବି ଉଚିତ, ମିଳିମିଶିକି ରହିବା ଉଚିତ। ଫ୍ୟାମିଲିର ବହୁ ଗୋଟେ ଚାହିଁବ କି ତା ହଜବେଣ୍ଡ ଯଦି ଗୋଟେ ଭଲ ବାଟକୁ ଆସୁଛି, ତାହେଲେ ତାକୁ ଗୋଟେ ମୌକା ଦେବା ଉଚିତ, ନିହାତି ଦେବା ଉଚିତ। ଆଉ ମୁଁ ଭାବୁଛି ଯେ ବାବୁସାନଙ୍କୁ ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ ସେ ଦିଅନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ। ସେ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା, ଦୁଇ ଜଣ 8th କ୍ଲାସ୍ରୁ ଭଲ ପାଉଥିଲେ, ତ ମୁଁ ଏତିକି ଚାହିଁବି ଯେ ଦୁଇ ଜଣଙ୍କ ଭଲ ରହିବ।